କିସ୍ରେ ପାଳିତ ହୋଇଛି ପଣ୍ଡିତ ରଘୁନାଥ ମୁର୍ମୁଙ୍କ 116ତମ ଜନ୍ମ ଜୟନ୍ତୀ। ଏ ଅବସରରେ କିଟୋ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ରଘୁନାଥ ମୁର୍ମୁ ସବୁବେଳେ ସ୍ମରଣୀୟ ହୋଇ ରହିବେ ବୋଲି ଡକ୍ଟର ସାମନ୍ତ କହିଛନ୍ତି। ରଘୁନାଥ ମୁର୍ମୁ ଅଲଚିକି ଲିପିର ସ୍ରଷ୍ଟା ଥିଲେ। ଆଜି ତାଙ୍କର 116ତମ ଜନ୍ମଦିବସ ପାଳନ କରି ନିଜକୁ ବହୁତ ଧନ୍ୟବାନ ମନେ କରୁଛୁ ବୋଲି ଡକ୍ଟର ସାମନ୍ତ କହିଛନ୍ତି। ଆଜି ଆମେ ବହୁତ ଖୁସି ଯେ ଆଜି କିସ୍ କ୍ୟାମ୍ପସରେ ପଣ୍ଡିତ ରଘୁନାଥ ମୁର୍ମୁ ମହୋଦୟଙ୍କର ଜନ୍ମଦିନ ପାଳନ କରୁଛୁ। ପଣ୍ଡିତ ରଘୁନାଥ ମୁର୍ମୁ ମହୋଦୟ ଆପଣମାନେ ସମସ୍ତେ ଜାଣିଛନ୍ତି, ଜଣେ ବିଶିଷ୍ଟ ଆଦିବାସୀ ନେତା ଥିଲେ, କବି ଥିଲେ, ଲେଖକ ଥିଲେ ଏବଂ ଆଦିବାସୀମାନଙ୍କର ଜଣେ ପୂଜ୍ୟ ନେତା କହିଲେ ଅତ୍ୟୁକ୍ତି ହେବନି। ମୟୂରଭଞ୍ଜରେ ଜନ୍ମଗ୍ରହଣ କରିଥିଲେ, ଶିକ୍ଷା ଗୁରୁ ବି ତାକୁ ମଧ୍ୟ କୁହନ୍ତି। ଆଜି ଆମେ ତାଙ୍କର 116ତମ ଜନ୍ମଦିନ ଦିବସ କିସ୍ରେ ଏଇଥିପାଇଁ ପାଳନ କରୁଛୁ। କିସ୍ ଏକ ପୃଥିବୀର ସବୁଠୁ ବଡ଼ ଆଦିବାସୀ ସଂସ୍ଥା, ଯେଉଁଥିରେ 30,000 ଉର୍ଦ୍ଧ୍ୱ ଆଦିବାସୀ ପିଲା ବର୍ତ୍ତମାନ ପଢ଼ାପଢ଼ି କରୁଛନ୍ତି ଏବଂ ସବୁଠୁ ବେଶୀ ମୟୂରଭଞ୍ଜରେ କରୁଛନ୍ତି। ଆମେ ମଧ୍ୟ ବହୁତ ଖୁସି, ତେଣୁ ପଣ୍ଡିତ ରଘୁନାଥ ମୁର୍ମୁ ମହୋଦୟ ଯିଏକି ଜଣେ ଭଲ ଶିକ୍ଷକ ମଧ୍ୟ ଥିଲେ, ସେ ଆମର ଅଲଚିକିର ସ୍କ୍ରିପ୍ଟ ଉଦ୍ଭାବନ କରିଥିଲେ, ସେଥିପାଇଁ ସେ ସବୁବେଳେ ସ୍ମରଣୀୟ ହୋଇକି ରହିଛନ୍ତି। ଆମେ ବହୁତ ଖୁସି, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କରି ନାଁରେ ମୟୂରଭଞ୍ଜରେ ବାରିପଦାରେ ଯେଉଁ ମେଡ଼ିକାଲ କଲେଜଟି ସ୍ଥାପନା ହୋଇଛି, ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ନାମରେ ନାମିତ କରିଛନ୍ତି। ତା ଛଡ଼ା ମଧ୍ୟ ତାଙ୍କର ଏଇ ଯେଉଁ ଅଲଚିକି ଭାଷା ବା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମଦିନକୁ ଗୋଟେ ଅପ୍ସନାଲ୍ ହଲିଡ଼େ ମଧ୍ୟ 2016ରୁ ଡିକ୍ଲେୟାର କରିଛନ୍ତି ଯେଉଁମାନେ ଚାହିଁବେ। ତେଣୁ ଏଇଟା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼ ସମ୍ମାନ ଆଦିବାସୀ ଜାତି ପାଇଁ ଏବଂ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପାଇଁ। ଆଜି ଆମେ ଏଠାରେ ତାଙ୍କର 116ତମ ଜନ୍ମଦିନ ପାଳନ କରି ନିଜକୁ ବହୁତ ଧନ୍ୟ ମନେ କରୁଛୁ।